ଯାଇଛି ଆକାଉଣ୍ଟ ଚେକ୍ କରିବା ପାଇଁ, ସଠିକ୍ ଅଛି ନା ନାହିଁ। ଆସନ୍ତାକାଲି କେଉଁମାନଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା? 1 ଟଙ୍କା ଯାହାକୁ ଆସିଛି, ତାକୁ ମିଳିବ କି ସୁଭଦ୍ରା ଟଙ୍କା? ଯାହାକୁ ଆସିନି 1 ଟଙ୍କା, ତାକୁ ମିଳିବନି କି ଟଙ୍କା? ନ ଆସିଥିଲେ ସୁଭଦ୍ରା ଟଙ୍କା କ'ଣ କରିବାକୁ ପଡ଼ିବ? ପ୍ରଥମ କିସ୍ତିକୁ ନେଇ କାହା ମନରେ ଦ୍ୱନ୍ଦ୍ୱ ନ ରହିବା କଥା। ସୁଭଦ୍ରା ଟଙ୍କାକୁ ନେଇ ଚିନ୍ତାରେ ଥିଲେ ଭଲରେ ବୁଝି ନିଅନ୍ତୁ, କେଉଁମାନଙ୍କୁ କାଲି ମିଳିବନି ସୁଭଦ୍ରା ଟଙ୍କା ଆଉ କାହାକୁ ମିଳିବ ସୁଭଦ୍ରା ଟଙ୍କା। କାରଣ ସୁଭଦ୍ରା ଟଙ୍କାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି, ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ତେବେ ଗତକାଲି ଯେଉଁମାନଙ୍କୁ 1 ଟଙ୍କା ଆସିଛି, ସେମାନେ ଜାଣି ରଖିବା ଦରକାର, ସେମାନଙ୍କ ଖାତାକୁ ବିନା କୌଣସି ଅସୁବିଧାରେ ଆସିପାରେ ସୁଭଦ୍ରାର ପ୍ରଥମ ଟଙ୍କା। କିନ୍ତୁ ଯେଉଁମାନଙ୍କ ଖାତାକୁ ଆସିନି 1 ଟଙ୍କା, ସେମାନେ ଏବେ କ'ଣ କରିବେ? କ'ଣ ସେମାନଙ୍କ ଖାତାକୁ ଆସିବନି ସୁଭଦ୍ରାର ପ୍ରଥମ ଟଙ୍କା? ତେବେ ଏଠାରେ କହି ରଖିବାକୁ ଚାହିଁବୁ, ସୁଭଦ୍ରା ଟଙ୍କାକୁ ନେଇ ମହିଳାଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି। ଏଣୁ ସରକାର ବାରମ୍ବାର ମହିଳାମାନଙ୍କୁ ସଚେତନ କରିବାକୁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯେମିତିକି ଗତକାଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପଦଯାତ୍ରା କରି ସୁଭଦ୍ରା ବିଷୟରେ ସଚେତନ ବି କରାଇଛନ୍ତି। କାରଣ ଆମେ ଚାହିଁବୁ ସୁଭଦ୍ରା ବାଟମାରଣା ନ ହଉ। ତେଣୁ ଫୁଲ୍ ପ୍ରୁଫ୍ ଦେଖିବା ପାଇଁ ଆକାଉଣ୍ଟକୁ ଟଙ୍କେ ଟଙ୍କେ ଯାଉ। ହଁ ଆଜ୍ଞା, ସୁଭଦ୍ରା ଟଙ୍କା ସେମାନଙ୍କୁ ମିଳିବ, ଯେଉଁମାନେ ସୁଭଦ୍ରା ଫର୍ମରେ କୁହାଯାଇଥିବା ସବୁ ଯୋଗ୍ୟତାକୁ ପୂରଣ କରୁଥିବେ ବା ଯୋଗ୍ୟ ଥିବେ। କାରଣ ଯେମିତି ସବୁଠାରୁ ବଡ଼ କଥା ହେଉଛି ବୟସର ସୀମା, ଯାହାକି 21ରୁ 60 କୁହାଯାଇଛି। ସେଥିରେ କିଛି ମହିଳା 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ କୁଆଡ଼େ ଆବେଦନ କରିଥିବା ଚର୍ଚ୍ଚା ହେଉଛି। ଆଉ ଯଦି ବି ସେମିତି ଆବେଦନ କରିଥିବେ, ତାହେଲେ ସେହି ଫର୍ମ ନିଶ୍ଚିତ ଭାବେ ରିଜେକ୍ଟ ହୋଇଯିବ, ସୁଭଦ୍ରା ଟଙ୍କା ଆସିବା ଅସମ୍ଭବ ହୋଇଯିବ। ସେମିତି ଅନେକ ଯୋଗ୍ୟତା ରହିଛି, ଯାହାକି ଟ୍ୟାକ୍ସ ଦେଉନଥିବେ, ରୋଜଗାରର ସୀମା ଭିତରେ ଥିବେ। ଏମିତି ବହୁ ପାରାମିଟର ରହିଛି, ଯାହା ଅନୁସାରେ ଜଣେ ମହିଳା ଯୋଗ୍ୟ ବିବେଚିତ ହେଲା ପରେ ମିଳିବ ସୁଭଦ୍ରା ଟଙ୍କା। ତେବେ ଏବେ ଯେଉଁମାନଙ୍କ ଖାତାକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଯାଇଛି, ସେଥିରେ ନିଶ୍ଚିତ କରାଯାଇଛି ଯେ ସେହି ଖାତା ଚାଲୁ ରହିଛି କି ନାହିଁ। ଏଣୁ 1 ଟଙ୍କା ଆସିଲେ କୌଣସି ଚିନ୍ତା କରିବାର ନାହିଁ। ତେବେ ଯେଉଁମାନଙ୍କ ଖାତାକୁ 1 ଟଙ୍କା ଆସିନି, ସେମାନେ ମଧ୍ୟ ଚିନ୍ତା କରିବାର ନାହିଁ। କାରଣ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତ ମହିଳାଙ୍କ ପାଖରେ ପହଞ୍ଚିବ ସୁଭଦ୍ରା ଟଙ୍କା। ଏଣୁ ସୁଭଦ୍ରା ଆବେଦନର କୌଣସି ଶେଷ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ସୁଭଦ୍ରାର କିଛି ରେଜିଷ୍ଟ୍ରେସନର ଟାଇମ୍ ଲାଇନ୍ ନାହିଁ। ସୁଭଦ୍ରାରେ 17 ତାରିଖରେ ବି ଯିଏ ରେଜିଷ୍ଟ୍ରେସନ କରିଥିବ, ସେ ପାଇବ। 17 ପରେ ବି ଯିଏ କରିବ, ସେ 5000 ପାଇବ। ଯଦି ପ୍ରୋସେସରେ କିଏ ଶେଷ ହିତାଧିକାରୀ ଡିସେମ୍ବର ଯାଏ ରହିଯାଇଛି, ସିଏ ବି ପାଇବ। ତେଣୁ ଶେଷ ହିତାଧିକାରୀ ନ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ଚାଲିଥିବ। ଇଏ ପ୍ରଥମ କିସ୍ତି ସମସ୍ତ ହିତାଧିକାରୀ ପାଇବେ। ତେବେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଟଙ୍କା ଛଡ଼ାଯିବା ନେଇ ସୂଚନା ରହିଛି। ତେବେ କୁହାଯାଉଛି, ଯେଉଁମାନଙ୍କ ଖାତାକୁ 1 ଟଙ୍କା ଆସିଛି, ସେମାନଙ୍କ ଖାତାକୁ ପ୍ରଥମ କିସ୍ତି ଟଙ୍କା ଆସିବ ବୋଲି ଜଣାପଡ଼ିଛି। ତା ସହ ଆଉ ଅନେକ ଖାତାକୁ ମଧ୍ୟ ଆସିବ ଟଙ୍କା। ତେବେ ଏମିତି ନୁହେଁ, ଯଦି କାଲି ଯାହାକୁ ଟଙ୍କା ଆସିନି, ଆଗାମୀ ଦିନରେ ଟଙ୍କା ଆସିବନି। ଯେଉଁମାନେ ଆସନ୍ତାକାଲି ପାଇବେନି ସୁଭଦ୍ରା ଟଙ୍କା, ଯଦି ସେମାନେ ଯୋଗ୍ୟ ଥିବେ, ତେବେ ସେମାନେ ଆଗାମୀ ଦିନରେ ନିଜର ସୁଭଦ୍ରା ଟଙ୍କା ପାଇପାରିବେ। ଏହି ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇ ଆଗକୁ ଚାଲୁ ରହିବ। କୌଣସି ଚିନ୍ତା ନ କରି ଆବେଦନ ନ କରିଥିଲେ ମଧ୍ୟ ନିଜ ସୁବିଧା ସମୟ ଅନୁସାରେ ଏବେ ଆବେଦନ କରିପାରିବେ। Bureau report, Odisha Bhaskar.